ବିଭାଜନ କୁ ଆପଣ ମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣ ମାନଙ୍କ ସହିତ ପଣସ କଠାରେ ଗୋଟେ ସ୍ପେଶାଲ ରେସିପି ଶେୟାର କରିବି। ଆଜି ଆମେ ବନେଇବା ପଣସ କୋପ୍ତା କରି, ବହୁତ ଟେଷ୍ଟି ରେସିପି। ଆପଣ ମାନେ ଆଜିର ଭିଡିଓଟି ଦେଖନ୍ତୁ ମୁଁ କେମିତି କ'ଣ କୋପ୍ତା କରି ବନଉଛି। ମୋ ଚ୍ୟାନେଲରେ ନୂଆ ହେଇଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଫେସବୁକରେ ଦେଖୁଥିଲେ ଫଲୋ କରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ପଣସ କୋପ୍ତା କରି। ଏଠି ମୁଁ ପଣସକୁ ଛୋଟ ଛୋଟ ପିସ୍ କରିକି କାଟିଦେଇଛି। ବର୍ତ୍ତମାନ ଗୋଟେ ପ୍ରେସର୍ କୁକର୍ରେ ସିଝେଇ ଦେବା। ଗୋଟେ ଛୋଟ ପିସ୍ ପଣସ ନେଇଛି, ପ୍ରାୟ 250 ରୁ 300 ଗ୍ରାମ ହେବ। ପ୍ରେସର୍ କୁକର୍ରେ ପଣସକୁ ଦେଇଦେବା। ବର୍ତ୍ତମାନ ଦେବା ପାଣି, ଗୋଟେ ଛୋଟ ଚାମଚରେ ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ପାଉଡ଼ର ଦେବା। ପଣସକୁ ଭଲକି ସିଝେଇବାକୁ ପଡ଼ିବ। ମିଡ଼ିୟମ୍ ଫ୍ଲେମ୍ରେ ପ୍ରାୟ 4ଟା ସିଟି ଦେଇକି ଆମେ ପଣସକୁ ସିଝେଇବା। ଏଇଠି ଆମର ପଣସ ସିଝିଯାଇଛି, ଥଣ୍ଡା ହେବାକୁ ଦେବା। ତା ଭିତରେ ମସଲା ରେଡ଼ି କରିବା। ଏଠି ମୁଁ ଗୋଟେ ପିଆଜକୁ କାଟିଦେଇଛି, 1/2 ଇଞ୍ଚରୁ ଟିକିଏ ଅଧିକ ଅଦା ନେଇଛି, 6-7 ପାଖୁଡ଼ା ରସୁଣ, କିଛି କାଜୁ, ଗୋଟିଏ ଛୋଟ ଟମାଟୋ ନେଇଛି। ଗୋଟେ କଡ଼େଇରେ ଟିକିଏ ତେଲ ଦେଇକି ଏସବୁ ମସଲାକୁ ଫ୍ରାଏ କରିଦେବା। ତେଲ ଗରମ ହୋଇଯାଇଛି, ପ୍ରଥମେ ଅଦା ରସୁଣ ପିଆଜ କାଜୁକୁ 1 ମିନିଟ୍ ପାଇଁ ଫ୍ରାଏ କରିବା। ଏସବୁ ମସଲା ଫ୍ରାଏ ହୋଇକି 1 ମିନିଟ୍ ହୋଇଗଲାଣି। ଏବେ ଏଥିରେ ଟମାଟୋ ଦେଇକି ଟିକିଏ କଡ଼େଇ କଭର୍ କରିଦେବା, ଯାହାଦ୍ୱାରା କି ଟମାଟୋର ପାଣି ଛାଡ଼ିକି ମସଲା ଜଲ୍ଦି ଫ୍ରାଏ ହୋଇଯିବ। ବେଶୀ କଡ଼ା ଫ୍ରାଏ କରିବା ଦରକାର ନାହିଁ, ଏମିତି ହାଲକା ଫ୍ରାଏ କରିବା। ମସଲା ଫ୍ରାଏ ହୋଇଗଲା, ବର୍ତ୍ତମାନ ଥଣ୍ଡା ହେବାକୁ ଛାଡ଼ିବା, ତାପରେ ତା'ର ପେଷ୍ଟ ବନେଇବା। ଆମର ଏପଟେ ପଣସ ସିଝିଯାଇଛି, ପଣସ ଥଣ୍ଡା ହେବା ଭିତରେ ମସଲାକୁ ବାଟିକି ପେଷ୍ଟ ବନେଇଦେବା। ମସଲା ଥଣ୍ଡା ହେଲା ପରେ ଗୋଟେ ଗ୍ରାଇଣ୍ଡିଂ ଜାର୍ରେ ବାଟିକି ତା'ର ପେଷ୍ଟ ବନେଇଦେଲି। ଦେଖନ୍ତୁ ଆମର ପଣସ କେତେ ବଢ଼ିଆକି ସିଝିଯାଇଛି। ଏମିତି ହିଁ ପଣସକୁ ଭଲକି ସିଝେଇବେ। ଗୋଟେ ପଟରେ ପଣସକୁ ଦେଇକି ଭଲକି ଚକଟିଦେବା, ଭଲକି ଚିକ୍କଣ କରିକି ଚକଟିବେ। ପଣସକୁ ଭଲକି ଚକଟିଦେଲେ ଏବେ ଏଥିରେ ସବୁ ମସଲା ଆଡ଼୍ କରିବା। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଚୁନ୍ ଚୁନ୍ କରି କାଟିକି ଦେଲି। ଗୋଟେ ଛୋଟ ଚାମଚ ଅଦା ରସୁଣ ପେଷ୍ଟ ଦେବା, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଜିରା ଧନିଆ ପାଉଡ଼ର, ଗରମ ମସଲା ପାଉଡ଼ର ଗୋଟେ ଛୋଟ ଚାମଚରେ ସବୁଥିରୁ 1/2 ଚାମଚ ଲେଖା ଦେଲି। ସ୍ୱାଦ ଅନୁସାରେ ଲୁଣ ଦେବା। ବାଇଣ୍ଡିଂ ପାଇଁ ଗୋଟେ ଛୋଟ କପ୍ରେ କପ୍ଟେ ବେସନ ଦେଲି, ପ୍ରାୟ 2 ଟେବୁଲ୍ ସ୍ପୁନ୍ ବେସନ ହେବ। ଏସବୁକୁ ଭଲକି ମିଶେଇଦେବା। ବେଶୀ ବେସନ ଦେବେନି, ବେଶୀ ବେସନ ଦେଲେ କୋପ୍ତାର ଟେଷ୍ଟ ଭଲ ଆସେନି। କୋପ୍ତା ପାଇଁ ଆମର ଏଠି ଡୋ ବନିଯାଇଛି, ବର୍ତ୍ତମାନ ଆମେ ଏଥିରେ ଛୋଟ ଛୋଟ ବଲ୍ ବନେଇଦେବା। ପୁରା ପରଫେକ୍ଟ ଡୋ ହୋଇଛି, ଯାହାଦ୍ୱାରା କି ପାଣି କିମ୍ବା ତେଲ ହାତ ହେବାକୁ ପଡ଼ୁନି, ବଲ୍ ଗୁଡ଼ିକ ଆରାମରେ ବନିଯାଉଛି। ସବୁ ବଲ୍ ଗୁଡ଼ିକ ବନିଯାଇଛି, ଏପଟେ ତେଲ ବି ଗରମ ହୋଇଯାଇଛି। ତେଲରେ ବଲ୍ ଗୁଡ଼ିକୁ ଦେଇକି ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା। ଯଦି ଲୋ ଫ୍ଲେମ୍ରେ ଛାଣିବା ବଲ୍ ଗୁଡ଼ିକ ତେଲ ପିଇଯିବ, ଯଦି ହାଇ ଫ୍ଲେମ୍ରେ ଛାଣିବା ଉପରୁ ପୋଡ଼ିଯିବ, ଭିତରେ କଞ୍ଚା ରହିଯିବ, ସେଥିପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା। ଯେତେବେଳେ ଗୋଟେ ସାଇଡ଼୍ ଏମିତି ରେଡ଼୍ କଲର୍ ହୋଇଯିବ, ବଲ୍ ଗୁଡ଼ିକୁ ଓଲଟେଇକି ଆମେ ଆର ସାଇଡ଼୍ ଫ୍ରାଏ କରିବା। ତା ପୂର୍ବରୁ ବିଲକୁଲ ବି ଓଲଟେଇବାନି। ଗୋଟେ ସାଇଡ଼୍ ଫ୍ରାଏ ହେବା ପୂର୍ବରୁ ଯଦି ବଲ୍ ଗୁଡ଼ିକୁ ଆମେ ଓଲଟେଇବା କିମ୍ବା ଛୁଇଁବା, ବଲ୍ ଗୁଡ଼ିକ ସବୁ ଖୋଲିଯିବ। ଗୋଟେ ସାଇଡ଼୍ ଫ୍ରାଏ ହେଲା ପରେ ସବୁଗୁଡ଼ିକୁ ଓଲଟେଇ ଦେଲି। ଏସବୁ ଫ୍ରାଏ ହୋଇଯାଇଛି, ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଆପଣମାନେ ପଣସରେ ଏମିତି ବନେଇକି ସ୍ନାକ୍ସରେ ବି ଖାଇପାରିବେ, ବହୁତ ବଢ଼ିଆ ଲାଗିବ। କଡ଼େଇରେ ପ୍ରାୟ 1.5 ଚାମଚ ତେଲ ଦେଲି, ଖଣ୍ଡେ ଡାଲଚିନି, ଗୋଟେ ଷ୍ଟାର୍ ଫ୍ଲାୱାର, 2ଟା ଗୁଜୁରାତି, ଗୋଟେ ଛୋଟ ଚାମଚରେ 1/2 ଚାମଚ ଜିରା ଦେବା। ଆମେ ଏବେ କଡ଼େଇରେ ମସଲାକୁ ଦେଇକି ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ପାଇଁ କଷିବା। କଡ଼େଇରେ ଯେତେବେଳେ ଆମେମାନେ ମସଲା କଷନ୍ତି, ତେଲ ଛିଟାଟା ବାହାରକୁ ଆସେ। ଯଦି କଡ଼େଇକୁ ଟିକେ ଏମିତି କଭର୍ କରିକି କଷିବା, ତେଲ ଛିଟାଟା ଆଉ ବାହାରକୁ ଆସିବନି। ଏ ମସଲାକୁ କଷିକି 2 ମିନିଟ୍ ହୋଇଗଲାଣି, ମସଲାରୁ ତେଲ ଅଲଗା ହୋଇଯାଇଛି। ଏବେ ଏଥିରେ ଗୋଟେ ଛୋଟ ସ୍ପୁନ୍ ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ପାଉଡ଼ର, ଗରମ ମସଲା ପାଉଡ଼ର ଦେଇକି 1 ମିନିଟ୍ ପାଇଁ କଷିବା। ଯେଉଁ କପ୍ରେ ମସଲା ବାଟିଥିଲି ସେଇ ମସଲାରେ ଟିକିଏ ପାଣି ଦେଇକି ମସଲାକୁ କଷିବା। ଏବେ ମସଲାରେ ଟେଷ୍ଟ ଅନୁସାରେ ଲୁଣ ଦେଇକି ଆଉ ଟିକିଏ ମିଶେଇଦେବା। ମସଲା କଷି ହୋଇଯାଇଛି, ବର୍ତ୍ତମାନ ମସଲାରେ ପାଣି ଦେଇଦେବା। ଯେହେତୁ କୋପ୍ତାର ବଲ୍ ଗୁଡ଼ିକ ବେସନ ଦେଇକି ବନା ହୋଇଥାଏ, ବହୁତ ପାଣି ସୋକ୍ କରେ, ସେଇ ଅନୁସାରେ ଆମେ ଏଠି ଟିକିଏ ଅଧିକ ପାଣି ଦେବା।
बर्तमान कड़ाई को कभर करके मीडियम फ्लेम रे 2 मिनिट पई कुक करबा। 2 मिनिट हे जाई छे कभर बाहर करके ग्रेवी गुटके मिसे देबा। बर्तमान ग्रेवी रे बॉल गुड़ी को देके हल्का रे मिसे देबा। एबे एथे कटा धनिया पत्र देके गोटे मिनिट पई कड़ाई को कभर कर देबा। गोटे मिनिट हो जाए कभर बाहर करदे। आम ये कोफ्ता कर बनी जाइए। बर्तमान गैस रो फ्लेम को ऑफ करदे। आपण मैंने एमती पणस कोफ्ता कर बन कि रुटी सहित खाईपर भात सहित खाईपर बहुत बढ़िया लगे। देखो पणस कोफ्ता करते सुंदर हो केते सॉफ्ट होइछि। आपण माने एई प्रोसेस रे पणस रे कोफ्ता करि बनांतु। केमिति लागिला मते निश्चय कमेंट कर जणाइबे। ताले आजि पई रहूछि। पुणि देखा हबा आपण मानक सहित आउ एक नुआ रेसिपी भिडियो रे। रहिली नमस्कार।